মহামেরু বজিলে প্রহ্লাদরে বতিরে কেতে ঠারু স্বর্গে ইন্দ্র পদ রে লভিবে এ শ্রীকৃষ্ণ ভজিবারু রতাইরে গাই পুয় রতা উড়ি রতারে ধর্ম দেবতার কিরে চারি যুগে শত শুকিলা নদীরে বাঁধিছিলে রত রত দলু নাই রে সারথি এ বাজিব জোড়াবে তগো মত বহুলীলারে উপরে রাইচনা বসন্ত মুহিকিরে পছন্দ রাধামণি ফুল গুণাগো রে চৈতন ভাই কেউ সেবা করে রে কেউ ফল পাই ভোলা মাতা সেবা করে গাই সবরই পিতা সেবা করে আকুলকু যজ্ঞ হই নোলা গুরু তো সেবা বড় কঠিন এ খোঁজিলে না মিলাইব পাঠ বন্ধ খোলাইলি রে চারি চৌরস ডিম্বত পাৰিবাকুৰে অন্দৰাৰ জহস নলা পানী নাই পক নৰি মাৰুতি ৰেনা নাই পক্ষী শূন্যৰে উৰুতি মাত নাই ঝিଅ ବାଟୁଣେ ବଇଛି ବାପା ନାହିଁ ପୁଅ ଦାଣ୍ଡରେ ଖେଳୁଛି କହି ତଦବୁରେ ପଣ୍ଡିତ ଏ ମୂରୁଖ ପଚାରୁଛି ଗୋ ଆଉ ନାଇରା ପଚାକି ମାଷ୍ଟରଟା ଟାଇମ୍ ହେଲେ ଆଉ ଯାଉ ଯାଇଠି ସ୍କୁଲ ମୁଁ ସାରୁ ହଳଟା ଆଣିଲା ବେଳୁ ହେମୁଳୁ ସେ ସାଙ୍ଗଟା ଠିଆ ହେଇଛି ମାରିକି ମୁଁ କ'ଣ ଆଜ୍ଞା ଗୀତଟା ଗାଇଲ ଟିକେ ଆଉ ଟିକେ ଗାଇବ ଏ ଗୀତଟା ଗାଇଲେ ମାଷ୍ଟର ମାନେ ଏ ଗୀତଟା ଗାଇଲେ ନାଇଁ ମତେ କହିଲେ ଆଉ ଥରେ ଗହଳି କହିଲି ଏ ଗୀତଟା ଗୀତଟା ବେଲା ବନ୍ଧ ଖୋଳାଲି 4 ବର୍ଷ ପାଣିରେ ବନ୍ଧ ଖୋଳାଲି 4 ବର୍ଷ ଡିମ୍ବତ ପରେ ପାଣି ନାହିଁ ନହରି ମାରୁଛି ଡେଣା ନାହିଁ ବହି ଶୂନ୍ୟ ରହୁଛି ମା ତ ନାହିଁ ଝିଅ ବାଟୁଣେ ବହିଛି ବାପା ତ ନାହିଁ ପୁଅ ଦାଣ୍ଡରେ ଖେଳୁଛି ମା ତ ନାହିଁ ଝିଅ ବାଟୁଣେ ବହିଛି ବାପା ନାହିଁ ପୁଅ ଦାଣ୍ଡରେ ଖେଳୁଛି ବାପା ନାହିଁ ପୁଅ ଦାଣ୍ଡରେ ଖେଳୁଛି କହିଲେ ପଣ୍ଡିତ ମୂର୍ଖ ପଚାରୁଛି କହିଲେ ପଣ୍ଡିତ ମୂର୍ଖ ପଚାରୁଛି ମୂର୍ଖ ପଚାରୁଛି ପଣ୍ଡିତକୁ ମୂର୍ଖ ପଚାରୁଛି ପଣ୍ଡିତକୁ ଗୋଟେ ଗଣ୍ଠିଟା କହ ବୋଲି କହୁଛି ଓହୋ ତାକୁ ଗୋଟେ ଗଣ୍ଠି ଏଇଟା ଗଣ୍ଠି ନା ଗୋଟେ ଗଣ୍ଠିଟା ଗୋଟେ ତାକୁ କହିଛି ତମ କୁହ ଗଣ୍ଠିଟା ଗୋଟେ ନାଇଁ କି ଆପଣ ତ ମାଷ୍ଟରଟା ମୁଁ ଗାଛରେ ଗୀତଟା ଗାଇଲେ ମୁଁ ଆଉ କ'ଣ ଗାଉ କାହିଁ ଆଉ ତ କିଛି ଜାଣିନି ଲୋକ ହଳିଆ ଗୀତ ଗାଇଦେଲେ ମୁଁ ତ ଜାଣିଛି ଗାଇଦେଲି ଆଉ ବିଲା ଗା ପବନକୁ ଫାସ ସ୍ୱର୍ଗକୁ ନିଶୁଣି ଆକାଶକୁ ପାତ କେଉଁ ବୁଝିଲ ନାହିଁ ଏଇଟାର ପବନ କହନ୍ତି ପବନକୁ ଫାସ ସ୍ୱର୍ଗକୁ ନିଶୁଣି ଆକାଶକୁ ପାତାଳ ଏଇଟା ବି ତା ଢେଗର ଗୀତ ମାନେ ସେଇଟା ଗୋଟେ ଢେଗ ମାନେ ଗୋଟେ ଗୀତ ଆଗରେ ସେଇଟା ଗାଥା ଗଣ୍ଠି ଭଳିଆ ଗୋଟେ ପଚାରିଲା କିଏ ମାଛ ମୋ ଥିଲା ଗୋଲା ଧାନ ଆଜିରେ ମିଲାଗା ଆପଣଙ୍କୁ ଗୋଟେ କହିବି ଆପଣ କହିପାରିବି ନା କ'ଣ କହୁନାହାନ୍ତି 25-10 ଟଙ୍କା ଧରିଛି ପୁରସ୍କାର ମାରିବି ସେ ମୁଣ୍ଡେ ନୟାର ହଳିଆ ଗୀତ ଯାଉଛି କାହିଁ ଗାଇଲ ହଳିଆ ଗୀତ ମୋର ଔଷଧି ପକେଇ ଯାଇଥିଲୁ ବହିଥିଲୁ ମିଲାଗା ବନ୍ଦ ଖୋଳାଇଲି କିରେ 4 ଚୌରସ
ତ୍ରିମଦ ପାରିବାକୁ ରେ ଅଣ୍ଡରା ରସ ପାଣି ନାହିଁ ପଙ୍କ ନରି ମାରୁଛି ଦେଲା ନାହିଁ ପକ୍ଷୀ ଶୂନ୍ୟରେ ଉଡ଼ୁଛି ମାତ ନାହିଁ ଝିଅରେ ବାଟୁଣେ ବହିଛି ବାପା ତ ନାହିଁ ପୁଅରେ ଦାଣ୍ଡରେ ଖେଳୁଛି କହି ତ ଦେବୁରେ ମୋର ପଣ୍ଡିତ ଭାଇ ମୂର୍ଖ ପଚାରୁଛି। ମୂର୍ଖ ପଚାରୁଛି ଯାଇ ମୂର୍ଖ ପଚାରୁଛି ମୂର୍ଖ ପଚାରୁଛି ମାନେ ପବନ ଫାସ ପବନ ଫାସ ସ୍ୱର୍ଗ ନିଶୁଣି ସ୍ୱର୍ଗ ଆକାଶକୁ ପାତାଳ ଆକାଶକୁ ପାତାଳ। ପବନ ପବନ ହେଉଛି ଫାସ ପାଇଁ ରଖିବ ନା ନା ରଖିପାରିବନି ପବନ ଫାସ ସ୍ୱର୍ଗ ନିଶୁଣି ଆକାଶକୁ ପାତାଳ ଆକାଶକୁ ଆକାଶ କୋଉଥିରେ ପାତାଳ କୋଉଠି ପାତାଳ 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 ଆକାଶକୁ ପାତାଳ ହେଲେ ଆକାଶ ଅଛି ଉପରେ ପାତାଳ ଅଛି ତଳେ। ହଁ ପବନଟା ବସି ମଝିରେ ପବନଟା ଅଛି ମଝିରେ। ବୁଝିଲ? ହଁ ମୂର୍ଖ ପଚାରୁଛି କହୁଛି ଧୈଗୁଡ଼ା କହୁଛି ଓ ମୂର୍ଖ ପଚାରୁଛି ଉତ୍ତର। ହଁ ମୂର୍ଖ ପଚାରୁଛି କହି ତ ଦେବୁରେ ପଣ୍ଡିତ ଭାଇ ମୂର୍ଖ ପଚାରୁଛି ମୂର୍ଖ ପଚାରୁଛି ଉତ୍ତର ପଚାରୁଛି ପଚାରିଲୁ କହିଲେ ସେ ନାଇଁ କହିଲା କୋଡ଼ା କୋଡ଼ା ସେ ଧରି କହିଲା ଉପର ଉପରେ କହିଦେଲେ ନାଇଁ ଗାହାଣ ଯୋଉ ଗାହାଣ ଗଣ୍ଠିଟା କଲ ଗୋଲା ଗାହାଣ ହେଲେ ହଉଛି କି ମାନେ ଖାଲି ଯୋଉ କାଳିଜିରା ଗୋଡ଼ା ଗାହାଣଟେ ଓହୋ ଗୋଡ଼ା ବିଲ ଗୋଟେ ଓଡ଼ିଆ କାଳିଜି ବିଲ କାଳିଜୀ ପିଲାଟେ ଏଇଟା ହଉଛି ଗୋଲା ଗାହାଣ ମାନେ ଖାଲି ଯୋଉ ତାଙ୍କେ ଖାଲି ଯୋଉ ଗଣ୍ଠି ପଚାରି ନାଇଁ ତ ଆଉ ପ୍ରଶ୍ନ ଉତ୍ତର ଗାଇବେ ପୁରୁଣା ଗାଏ ଆଉ ପ୍ରଶ୍ନ ଉତ୍ତର ଯୋଉ ପଚାରି ଯାହା ପଚାରିଲୁ ମୋ ପାଳିଆ ରତନ ଚିତ୍ତକୂଟ ପର୍ବତରେ ବିଜେ ଭଗବାନ ଶୁଣୁଥିବ ଦେଇ ମନ ହେସ ଭାଜନ ଶୁଣୁଥିବ ଦେଇ ମନ। ଏଇଟା ଏତା ମଙ୍ଗଳାହାପୁର ଯୋଉ ଗୀତରେ ଏଇଟା ବାଜୁଛି ନାଇଁ ଶୁଣ ଦେଉଥିରେ ସୁଜି ଜନ ନାଇଁ ଏଇଟା ହଉଛି ତମର ଏତା ଢେଗର ଗଲା ହାରି କ'ଣ ଯେ ମାନେ ଏଇ ଯୋଉ ଗାହାଣ ଗଣ୍ଠିରେ ଯାଉଛି ଗାହାଣ ଗାଉଛି ତାଙ୍କେ ଗୋଲା ଗାହାଣ ତାଙ୍କେ ଗାହାଣ ଗଣ୍ଠିରେ ଯାଉଛି ନାଇଁ ଗାଉଛି ଛୋରା। ହଁ ହଁ ହାଣିଲେ ମାଉଁସକୁ ଛିଡ଼ିକିଲା ଘଣି ହାଣିଲି ମାଉଁସକୁ ଛିଡ଼ିକିଲା ଘଣି ଭଗା ମାଠି ଆକୁଲ ଦୂର ବନ୍ଧ ପାଣି ଭଗା ମାଠି ଆକୁଲ ଦୂର ବନ୍ଧ ପାଣି ମହତ ରଖିବୁ ଅଟେରେ ମାଠିଆ କୁଲର ଭୁଆ ଶୁଣିରେ ଗାହାଣ କୁଳର ଭୁଆ ଶୁଣି। ଏଇଟା କ'ଣ ଗୋଟେ ଢେଗ ଗୋଟେ ଭଳିଆ ଆଉ ଢେଗ ଯେ ମାନେ ଏଇଟା କ'ଣ ବୋଲେ ହଁ ଏଇଟା ହେଉଛି ସେ ଝିଅ ବୋଉ ପିଲା ଗଲା ପାଣି କୋଠି ଦୂର ବନ୍ଧ ପାଣି ହଁ ବେଲେ ଅନ୍ୟ ଗାଁ ହଁ ବାଉଁଶଟା ହାଣିଲା ବେଳୁ କଣିଟା ମାଠିଆରେ ବାଜି ଯାଇଛି ବାଉଁଶ ହାଣିଲା ବେଳୁ ତାର ଯୋଉ ଛେଲିଟା କଣି କାଣି ଛେଲି ହଁ ସେ କଣିଟା ବି ବାଜିଗଲା ହଁ ବାଜିଗଲା ଯେ ପଚାରିଲା ଠିକିଲା କଣି ହଁ ଭକାତ ମାଠିଆକୁ ଦୂର ବନ୍ଧ ପାଣି ମହତର କୁରେ ମାଠିଆ ମୁଁ କୂଳର ଭୁଆ ଶୁଣି। ଓହୋ ମୁଁ କୂଳର ଭୁଆ ଶୁଣି ଓହୋ ତା ମାଠିଆକୁ ଗୋଟେ ଛେଲିଟେ ଯାଇକି ବାଜିଗଲା କ'ଣ ହେଇଗଲା କ'ଣ ହେଲୁ ମାଠିଆଟା କେମିତି ଯିବ ଖାଲି ଆଣିବେ ତ ଖାଲି ଭରି କରି ଆଣିବା ପାଣି ଭରି କରି ଆଣିବ ପାଣି ଗଳି ଗଳି ଆଉଥିବ ସେଇଟା ସେଇ ମହନ୍ତ ରଖୁରେ ମାଠିଆ ମହନ୍ତ ରଖୁରେ ମାଠିଆ ହଁ କୂଳର ଭୁଆ ଶୁଣି ମାଗିଲା ପାଣି ଗଳି ଗଳି ଆସିବ ମାଠିଆରୁ ମହନ୍ତ ରଖୁ ମାଠିଆ କୂଳର ଭୁଆ ଶୁଣି ବେଲେ ସେ ମାଠିଆଟା ବନ୍ଦ କରୁ ପାଣିଟା ରହିବା ବି ସେ କହିଲା କୂଳର ଭୁଆ ଶୁଣି ବୋଲି କହିଲା ଭୁଆ ଶୁଣି ମହତ ରଖୁରେ ମାଠିଆ ମୁଁ କୂଳର ଭୁଆ ରାବଣର ଘୋର ଝକାଳେ ରାମ ରାବଣର ଘୋର ଝକାଳେ ବାଜିଲା ଶକତି ଲକ୍ଷଣ ହୃଦୟରେ ଶକତ ଉପୁଡ଼ାଇ ରାମ ଚାହିଁଲେ ଗାହାକୁ ଶକତି ଉପୁଡ଼ାଇ ରାମ ଚାହିଁଲେ ଗାହାକୁ ଶଗଡ଼ ଚକା ପ୍ରାୟ ଦିଶଇ ବାହାରକୁ ଶଗଡ଼ ଚକା ପ୍ରାୟ ଦିଶଇ ବାହାରକୁ ଶଗଡ଼ ଚକା ବାହାରିଛି ପ୍ରାୟ ଦିଶଇ ବାହାରକୁ ହଁ ରାମ ରାବଣର ଘୋର ଯୁଝକାଳେ ବାଜିଲା ଶକତି ଲକ୍ଷଣ ହୃଦୟରେ କୋଡ଼ା ଯୋଉ ବିନ୍ଧିଲା ଧନୁତରେ ବାଜିଲା ତାଙ୍କର ହୃଦୟରେ ଧନୁଷର
କେଣ ଇଏ ପାଶେ ଯାଇ ଶକତି ଲକ୍ଷଣ ହୃଦୟରେ ହୃଦ କୋଟା ହୃଦୟ ବେଲା ଆମ ଛାତି ହୃଦୟରେ ହୁଁ ଶକତ ଉପଡ଼େ ରାମ ହଁ ଶକତି ଉପଡ଼ାଇ ରାମ ଚାହିଁଲେ କାହାକୁ ହଁ ସେ ଛେଡ଼ା ଲାଗିଲା ଯେ ଛାତିରେ ଛାତିରେ ଲାଗିଗଲା ତୀରଟା ଉପଡ଼ିଲେ ହଁ ବାହାର କଲେ ହୁଁ ଶକତି ଉପଡ଼ାଇ ରାମ ଚାହିଁଲେ କାହାକୁ ହୁଁ ଶଗଡ଼ ଚକା ଭଳି ସେ ବାହାରିଗଲେ ହେଲା ଶଗଡ଼ ତା ଦେହଟା ଛାତିରେ ଶଗଡ଼ ବୋଲି ହେଲା ହଁ ଆଉ ଫୁଲିକି ରେଡ଼ିଟା ହେଲା କ'ଣ ହଁ ହେଲେ ମାଟି ହେଲେ ମାଟିଟା ହେଲେ ଏଇଟା ରହିବି ନା ତ ରହିବନି ଫୁଲିଯିବ ନା ଖୋଲିଯିବ ଶକତ ଉପଡ଼ାଇ ରାମ ଚାହିଁଲେ କାହାକୁ ଚାହିଁଲେ କାହାକୁ ଶକତି ବୋଲେ କୋଉଟା ଶକ୍ତି ଭକ୍ତି ଶକ୍ତିରେ ସେ ବାଜିଲା ସରୁଟା ହଁ ଶକ୍ତିଟା ବାଜିଲା କୋଉଠି ଶକତି ଉପଡ଼େ ରାମ ରାମ ଲକ୍ଷ୍ମଣ ବାଜିଲା ରାମ ଉପଡ଼ିଲା ହଁ ହଁ ଲକ୍ଷ୍ମଣ ବାଜିଲୁ ରାମ ଉପଡ଼ିଲା ଶକତି ଉପଡ଼େ ରାମ ଚାହିଁଲେ କାହାକୁ ଚାହିଁଲେ କାହାକୁ ଘାଟାକୁ ଘାଡ଼ାକୁ ଚାହିଁଲେ ଚାହିଁଲେ ହଁ ହଁ ଶକତ ଉପଡ଼େ ରାମ ଚାହିଁଲେ କାହାକୁ ଶଗଡ଼ ଚକା ଭଳିଆ ଦିଶ ବାହାରିବ ବୋଲେ ଏଇଟା ହେଲା ଝିଅ ମୋ ଶରୀରଟା ହେଲା ହଁ